ଆପଣ ଦେଖୁଥିଲେ ଯେଉଁ ପରିବାରମାନେ ଏଠି ରହୁଛନ୍ତି, ଯାହାକୁ ଆମେ ଆଜି ଖାଇବା ଦେଲୁ, ଏଇଟା ଆମର ଡେଲି ଟୁ ଡେଲି ବେସିସ୍ରେ ଦିଆଯାଉଛି। ଏମାନେ ଖଟିକିଆ ପରିବାର, ଯେମିତିକି ଦେଖୁଛନ୍ତି କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱକୁ ଗ୍ରାସ କରିଛି, ସେଥିରୁ ଆମ ରାଜ୍ୟ ଓଡ଼ିଶା ଏବଂ ଦେଶ ଭାରତବର୍ଷ ମଧ୍ୟ ବାଦ ପଡ଼ିନାହିଁ। ଏମାନଙ୍କର ଏ ତାଲାବନ୍ଦ ସକାଶେ ଦ୍ୱିତୀୟ ଫେଜ୍ ତାଲାବନ୍ଦ ବର୍ତ୍ତମାନ ଚାଲିଛି। ଏ ତାଲାବନ୍ଦ ସକାଶେ ଏମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏମାନେ କୁଲି ମଜୁରିଆ ଲୋକ, ଯେଉଁଥିପାଇଁ ଏମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି, ଅଭାବ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ ଆମ ସଂଗଠନ ଦୁଇ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ କିଛି ଦିଆଯାଉଛି। ଏଇ ଯେଉଁ ସେକେଣ୍ଡ ଫେଜ୍ ଦ୍ୱିତୀୟ ଲହରର ତାଲାବନ୍ଦର ପ୍ରଥମ ଦିନରୁ ଆମେ ଏହିପରି ଖାଦ୍ୟ ବଣ୍ଟନ କରିଚାଲିଛୁ ଆଜି ପର୍ଯ୍ୟନ୍ତ।